ସମସ୍ତ ଶୁଭାଶୁଭ ବିଷୟରେ ଜାଣନ୍ତୁ। ତେବେ ଡେରି ନକରି ଆଲୋଚନାକୁ ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଆଲୋଚନା ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କ ଘାତବାର ସମ୍ପର୍କରେ। ସୋମବାର, ଆପଣଙ୍କ ଘାତବାର ହେଉଛି ସୋମବାର। ପ୍ରତ୍ୟେକ ସୋମବାର ଦିନ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଗାଡ଼ି କିଣିବା ପାଇଁ, ଘର କରିବା ପାଇଁ କିମ୍ବା ନୂଆ ବସ୍ତ୍ର ପରିଧାନ କରିବା ପାଇଁ ଯଦି ଶୁଭ ରଙ୍ଗର ଆବଶ୍ୟକ ହେଉଥାଏ, ତାହେଲେ ଆପଣ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗ ବ୍ୟବହାର କରିପାରିବେ। ଯେକୌଣସି କାର୍ଯ୍ୟ ପାଇଁ ଯଦି ଆପଣଙ୍କୁ ଶୁଭ ସଂଖ୍ୟାର ଆବଶ୍ୟକ ପଡ଼ୁଅଛି, ତେବେ ଆପଣ ଶୁଭ ସଂଖ୍ୟା ହିସାବରେ 3 ଓ 5କୁ ବ୍ୟବହାର କରିପାରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ଯଦି ଶୁଭ ବାରର ଆବଶ୍ୟକ ପଡ଼ୁଅଛି, ତେବେ ରବିବାର, ବୁଧବାର ଓ ଶୁକ୍ରବାର ଦିନ ନିର୍ବିଘ୍ନରେ କରିପାରିବେ। ଆପଣଙ୍କ ଘାତ ନକ୍ଷତ୍ର ହେଉଛି ସ୍ୱାତୀ ନକ୍ଷତ୍ର। ସ୍ୱାତୀ ନକ୍ଷତ୍ର ଯୁକ୍ତ ଦିବସରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହାଛଡ଼ା ଆପଣଙ୍କ ଘାତଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ତେଣୁ କୁମ୍ଭଚନ୍ଦ୍ର ଯୁକ୍ତ ଦିବସରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଘରେ ଦୈନନ୍ଦିନ କାର୍ଯ୍ୟ କରନ୍ତୁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧକୁ ସବୁବେଳେ ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ସେହିପରି ଆପଣଙ୍କର ଘାତ ମାସ ହେଉଛି ଆଷାଢ଼। ଆଷାଢ଼ ମାସରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାଶି ଅନୁସାରେ ଆପଣଙ୍କର ଗୁଣ ବାୟୁ ଓ ଦାମ୍ପିକ ଅଟେ। ଘାତ ତିଥି ହିସାବରେ ଯଦି ବିଚାର କରିବା, ଆପଣଙ୍କର ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ ଘାତ ତିଥି ଅଟେ। ତେଣୁ ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶି ଅନୁସାରେ ଆପଣ ମରକତମଣି ଧାରଣ କରିପାରିବେ। ମରକତମଣିକୁ ସୁନା କିମ୍ବା ରୂପା ମୁଦିରେ ବୁଧବାର ଦିନ ଧାରଣ କଲେ ଶୁଭ ଫଳ ମିଳିଥାଏ। ଫଳରେ ଷଡ଼ଯନ୍ତ୍ର ଓ ଠକାମିରୁ ରକ୍ଷା ପାଇବା ସହିତ ପଦୋନ୍ନତି ମଧ୍ୟ ହୋଇଥାଏ। ଏହାଛଡ଼ା ବ୍ୟବସାୟରେ ମଧ୍ୟ ସଫଳତା ପାଇପାରିବେ। ଏଥର ବିଚାର କରିବା ଆପଣଙ୍କ ବିବାହ ପାଇଁ ରାଜଯୋଟକ ରାଶି। ମିଥୁନ, ସିଂହ, କନ୍ୟା, ମେଷ ଓ ମୀନ ହେଉଛି ଆପଣଙ୍କ ବିବାହ ପାଇଁ ରାଜଯୋଟକ ରାଶି। ଏହି ରାଶିର ବିବାହ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ଓ ଶାନ୍ତିରେ ଅତିବାହିତ ହେବ। ଏହାଛଡ଼ା ଚଳନୀୟ ବିବାହ ଯଦି କରିବାକୁ ଚାହୁଁଛନ୍ତି, ତେବେ ବୃଷ, ମକର ଓ କୁମ୍ଭ ରାଶି ସହିତ ବିବାହ କଲେ ଏହା ଚଳନୀୟ ଓ ମଧ୍ୟମ ଶୁଭ ଅଟେ। ଆବଶ୍ୟକ ସ୍ଥଳେ ବୃଷ, ମକର, କୁମ୍ଭ ରାଶିର ମଧ୍ୟ ବିବାହ କରିପାରିବେ ଏବଂ ତୁଳା, କର୍କଟ, ବିଛା ଓ ଧନୁ ରାଶି ସହିତ କେବେ ବି ବିବାହ କରନ୍ତୁ ନାହିଁ। ଏହା ଅଧମ ମେଳକ ଅଟେ। ଏହି ରାଶି ସହିତ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖରେ ଭରପୁର ହୋଇପାରେ। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ପୁରୁଷମାନଙ୍କର ଲକ୍ଷଣ। ଜନ୍ମ ରାଶି ଅନୁସାରେ ପୁରୁଷମାନେ ମିତ୍ରପ୍ରିୟ ହୋଇଥାନ୍ତି, ସୁଶୀଳ ବ୍ୟବହାର କରିଥାନ୍ତି, ମିଷ୍ଟାନ୍ନ ବିଳାସୀ ହୋଇଥାନ୍ତି ଓ ବହୁ ପରିଶ୍ରମୀ ହୋଇଥାନ୍ତି। ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ସ୍ତ୍ରୀମାନଙ୍କର ଲକ୍ଷଣ। ଜନ୍ମ ରାଶି ଅନୁସାରେ ସ୍ତ୍ରୀମାନେ ସ୍ୱାମୀ ଓ ସନ୍ତାନରେ ସୁଖୀ ହୋଇଥାନ୍ତି। ଏହାଛଡ଼ା ଧନବତୀ ମଧ୍ୟ ହୋଇଥାନ୍ତି, ମାତ୍ର ଅର୍ଥ କ୍ଷତି ସହନ୍ତି। ଏଥର ଜାଣିବା ଆପଣଙ୍କ ଶୁଭ ବ୍ୟବସାୟ ସମ୍ପର୍କରେ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଶସ୍ୟଜାତ ଦ୍ରବ୍ୟ, ତୁଳା, ଗୃହ ନିର୍ମାଣ ସାମଗ୍ରୀ, ପତ୍ରପତ୍ରିକା, ତେଜରାଜି ସାମଗ୍ରୀ, ପ୍ରକାଶନୀ ସଂସ୍ଥା, ସିନେମା, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ବ୍ୟବସାୟ କରନ୍ତୁ। ଏହି ବ୍ୟବସାୟ କଲେ ଆପଣ ଉନ୍ନତିରୁ ଉନ୍ନତି କରିପାରିବେ ଏବଂ ସଫଳ ବ୍ୟବସାୟୀ ହୋଇପାରିବେ। ଏଥର ଜାଣନ୍ତୁ ଆପଣଙ୍କ ଆରାଧ୍ୟ ଦେବତା। ଆପଣଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଶରଣ ଯାଇ ଯେକୌଣସି ବ୍ୟବସାୟ, ଶୁଭ ମଙ୍ଗଳ କାର୍ଯ୍ୟ କରନ୍ତୁ। ପ୍ରଭୁଙ୍କ ଆଶ୍ରୟରେ ଜଗନ୍ନାଥଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁଫଳ ସଫଳ ହେବା ସହିତ ବିନା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। କୌଣସି ବାଧାବିଘ୍ନ ଉପୁଜିବ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ।